ନମସ୍କାର। ଆମ ଜୀବନରେ ଶୁଦ୍ଧତା ହେଉଛି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଶୁଦ୍ଧତା ହିଁ ଆମ ଜୀବନକୁ ଗଢ଼ି ତୋଳିଥାଏ। ଶୁଦ୍ଧତା କହିଲେ ଆମେ ଆମ ଜୀବନରେ ଯାହା କିଛି ବି ଭୋଜନ ଗ୍ରହଣ କରୁଛୁ, ଯାହା ପିଉଛୁ ପାନୀୟ, ଏପରିକି ଯାହା ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଗ୍ରହଣ କରୁଛୁ, ଏଥିରେ ଶୁଦ୍ଧତା ଆମକୁ ସ୍ୱାସ୍ଥ୍ୟ ଦେଇଥାଏ, ଜୀବନକୁ ସରସ ଓ ଆନନ୍ଦମୟ କରିଥାଏ। ଏହି ଶୁଦ୍ଧତା ହିଁ ଆମକୁ ନିରୋଗ ଶରୀର ଦେଇଥାଏ, ଆମ ଜୀବନରେ ପୂର୍ଣ୍ଣତା ଏବଂ କର୍ମ କରିବା ପାଇଁ ଆମକୁ ସମର୍ଥ କରାଇଥାଏ। ଏହି ଶୁଦ୍ଧତା ଆମ ଆଖପାଖରେ, ଆମ ପରିବେଶରେ ରହି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ଶୁଦ୍ଧତା ଯେଉଁଟାକି ରହିଛି, ସେଇଟା ହେଉଛି ଆମର ନିଜର ଅନ୍ତର ଭିତରର ଶୁଦ୍ଧତା। ଏହି ଶୁଦ୍ଧତା ହେଉଛି ଆମର ମନର ଶୁଦ୍ଧତା। ଏହି ମନର ଶୁଦ୍ଧତା ଯେତେବେଳେ ଆମର ବିଚାରରେ ଶୁଦ୍ଧତା ଆସେ, ସେତେବେଳେ ଆମର ମନ ନିର୍ମଳ ହୁଏ। ଗୋଟିଏ ନିର୍ମଳ ମନ ହିଁ ଆମକୁ ଆମର ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆମେ ଜୀବନରେ ଯାହା କିଛି ବି ସଫଳତା ପାଇବା ପାଇଁ ଚେଷ୍ଟା କରିବା, ଉତ୍ତମ ମାନସିକ ସ୍ୱାସ୍ଥ୍ୟ ହିଁ ଆମକୁ ସମର୍ଥ କରାଇଥାଏ। ଏଣୁ ଆମର ବିଚାରରେ ଶୁଦ୍ଧତା ଆମର ମନର ଶୁଦ୍ଧତା ଆଣିଥାଏ। ଏହି ମନର ଶୁଦ୍ଧତା ଆମ ଜୀବନର ଗୋଟିଏ ପ୍ରମୁଖ ଅଂଶ ହୋଇ ସବୁବେଳେ ରହିଥାଏ। ଆମେ ସମସ୍ତେ ବାହ୍ୟ ଶୁଦ୍ଧତାକୁ ଧ୍ୟାନ ତ ନିଶ୍ଚିତ ଭାବରେ ଦେବା, ତା ସହିତ ଆମର ଅନ୍ତର ଭିତର ଶୁଦ୍ଧତା, ମାନସିକ ଶୁଦ୍ଧତା, ତାକୁ ମଧ୍ୟ ନିଶ୍ଚିତ ଭାବରେ ଦେବା। ଶୁଭ ଦିନ।